ପିଲାମାନେ ଆଜି ଆମେ ପଢ଼ିବା ଆମର ପ୍ରବନ୍ଧ ଦ୍ୱିତୀୟ ପ୍ରବନ୍ଧ ଭାଷା ଓ ଜାତୀୟତା। ଦେଖ ପିଲାମାନେ, ଭାଷା ଓ ଜାତୀୟତା ପ୍ରବନ୍ଧର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ହେଲା, ଗୋପବନ୍ଧୁ ଦାସଙ୍କ କଥା ଶୁଣିଛ? ତାଙ୍କର ଉପାଧି କ'ଣ ଥିଲା ନା ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମ କେଉଁଠି ହୋଇଥିଲେ ସମସ୍ତେ ଜାଣିଥିବ ତାଙ୍କ ବିଷୟରେ। 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସମସ୍ତେ ଆମେ ଜାଣିଛେ ଯେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ କ'ଣ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଦୈତାରୀ ଦାସ ଏବଂ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଜୀବନ ବ୍ୟାପୀ ପିଲେ ସେ ଉତ୍କଳ ମାତାର ସେବା କରିଯାଇଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା ଓ ସମାଜପତ୍ର, ବର୍ତ୍ତମାନ ଯେଉଁ ସମାଜପତ୍ର ଚାଲିଛି, ବିଭିନ୍ନ ପ୍ରକାର ପତ୍ର ଏବେ ଚାଲିଛି, ସମ୍ବାଦପତ୍ର, ସମ୍ବାଦ, ସମାଜ, ପ୍ରଜାତନ୍ତ୍ର, ସମୟ, ଏମିତି ବିଭିନ୍ନ ପ୍ରକାର ସମ୍ବାଦପତ୍ର ଆମର ଏବେ ଆମେ ପଢ଼ୁଛେ। ତା ଭିତରୁ ଯେଉଁଟା ଅଛି ପୁରୁଣା ଗୋଟେ ହେଉଛି ଆମର ସମାଜ। ସେ ସମାଜ ସମ୍ବାଦପତ୍ର ମଧ୍ୟ ସେ ପ୍ରକାଶନ କରିଥିଲା। ତାଙ୍କର ସେଇ ସମାଜ ସମ୍ବାଦପତ୍ର ହେଉଛି ତାଙ୍କର ଅକ୍ଷୟ କୀର୍ତ୍ତି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଅନେକ ଥର କାରାବରଣ କରିଥିଲେ। ହେଲା, ଜେଲରେ ରହିକି ବହୁତ କ'ଣ କବିତା ମଧ୍ୟ ସେ ଲେଖିଥିଲେ। ହେଲା, ତ ଓଡ଼ିଶାର ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି। ଚିରନ୍ତନ ମୂଲ୍ୟ ବହନ କରିଥିବା କବିତା ରଚନା ସବୁ କରିଛନ୍ତି। ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ନାମରେ 8ଟି ଭାଗରେ ପ୍ରକାଶିତ ହୋଇଛି। ହେଲା, 1928 ଜୁନ୍ 17 ତାରିଖରେ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନବିଦ୍ୟାଳୟଠାରେ ତାଙ୍କର ନେତ୍ର ଚିରଦିନ ପାଇଁ ବିଲେ ମୁଦ୍ରିତ ହୋଇଯାଇଥିଲା। ଜନ୍ମ ହୋଇଥିଲେ ସେ 1877 ମସିହା ଅକ୍ଟୋବର 9 ତାରିଖରେ। 1928 ଜୁନ୍ 17 ତାରିଖ ଦିନ ଥିଲା ସତ୍ୟବାଦୀ ବନବିଦ୍ୟାଳୟଠାରେ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନବିଦ୍ୟାଳୟଠାରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଯାଇଥିଲା। ତାମାନେ ସେ ଇହଲୀଳା ସମରଣ କରିଥିଲେ। ବନ୍ଦୀର ଆତ୍ମକଥା ଯେତେବେଳେ ସେ ରହୁଥିଲେ, ଯେଉଁ ଜେଲରେ ଯେତେବେଳେ ରହୁଥିଲେ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇକି ସେ ଯେତେବେଳେ ଅନେକ ଥର କାରାବରଣ କରିଥିଲେ, ସେହି ସମୟରେ ସେ ଲେଖୁଥିଲେ ବନ୍ଦୀର ଆତ୍ମକଥା, କାରା କବିତା, ହେଲା, ତାପରେ ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି। ତାଙ୍କର ଏସବୁ ହେଉଛି ତାଙ୍କର କବିତା ପୁସ୍ତକ। ଆଉ ବହୁ ପ୍ରବନ୍ଧର ମଧ୍ୟ ସେ ସ୍ରଷ୍ଟା ଥିଲେ। ଭାଷା ଓ ଜାତୀୟତା ଏହି ପ୍ରବନ୍ଧଟି ସତ୍ୟବାଦୀ 12 ଭାଗ 6 ଖଣ୍ଡ 1915 ଜୁନ୍ରେ ପ୍ରକାଶିତ ହୋଇଥିଲା। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ଏହି ପ୍ରବନ୍ଧରେ ସେ ପ୍ରତିପାଦିତ କରିଛନ୍ତି। ଭାଷାର ଏକତା ଥିଲେ ଭାବର ଏକତା ନିଶ୍ଚିତ ଭାବରେ ହୋଇପାରିବ, ତାହା ଏ ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି। ତାପରେ ପାଠ ଭିତରକୁ ଯିବା। ଆଜି ସମସ୍ତେ ଭାରତୀୟ, କାହା ପାଇଁ ବ୍ୟାକୁଳ? ଜାତୀୟତା ନିମନ୍ତେ ବ୍ୟାକୁଳ। ବୁଝିହେଲା? ତ ଦେଖ, ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ ନାଟକ, ଉପନ୍ୟାସ ଆଦିରେ ରୂପକ ଛଳରେ ସୂଚନା ଦିଆଯାଉଅଛି କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ। ସବୁଥିରେ ସମ୍ବାଦପତ୍ରରେ ଆଲୋଚନା ହେଉଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ ନାଟକ, ଉପନ୍ୟାସ ଆଦିରେ ରୂପକ ଛଳରେ ସୂଚନା ଦିଆଯାଉଛି କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ। ଭାରତରେ କିପରି ଜାତୀୟତା ପ୍ରତିଷ୍ଠିତ ହେବ, ସବୁଥିରେ ସୂଚନା ଦିଆଯାଉଛି। ଅନେକ ଭାରତ ଜାତୀୟତା ଏକାବେଳେ ଅସମ୍ଭବ ବୋଲି ହତାଶ। ଆମର ଅନେକ ଲୋକ ଭାରତ ଜାତୀୟତା ଏକାବେଳକେ ଅସମ୍ଭବ ବୋଲି ହତାଶ ହୋଇଯାଉଛନ୍ତି। କେହି କେବଳ ଅତୀତ ଆଡ଼କୁ ଚାହିଁ ଅଛନ୍ତି ପ୍ରେରଣା ପାଇବା ପାଇଁ। ଅନେକ ଲୋକ କ'ଣ କରୁଛନ୍ତି ନା ଭାରତ ଜାତୀୟତା ଏକାବେଳକେ ସମ୍ଭବ ନୁହଁ ବୋଲି ହତାଶ ହେଉଛନ୍ତି। ଆଉ କେହି କ'ଣ କରୁଛନ୍ତି ନା କେବଳ ଅତୀତ ଆଡ଼କୁ ଚାହିଁଛନ୍ତି ପ୍ରେରଣା ପାଇବା ପାଇଁ। ଅନ୍ୟ କେତେକଙ୍କର କେବଳ ଭବିଷ୍ୟତ ଉପରେ ଆଶା। ଆଉ କେତେକଙ୍କର ଆଶା କେଉଁଥିରେ ରହୁଛି? କେବଳ ଭବିଷ୍ୟତ ଉପରେ ଆଶା ରହିଛି। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଅଛନ୍ତି, କେହି ପୁଣି ପରମୁହଁକୁ ଚାହିଁଛନ୍ତି, ଆଉ କେବଳ ପଶ୍ଚିମ ଉପରେ ଭରସା ରଖିଛନ୍ତି। ହେଲା, କେହି କ'ଣ କରୁଛନ୍ତି ନା ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଅଛନ୍ତି, କେହି ପୁଣି ପରମୁହଁକୁ ଚାହିଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା ରଖିଛନ୍ତି। ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। ଏଇ ଯେଉଁ ଜାତୀୟ ସମସ୍ୟା ରହିଛି ତାହା ଆମ ଭାରତ ପାଇଁ ବଡ଼ ଗୁରୁତର। କେତେ ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ। ଆମ ଦେଶରେ କେତେ ପ୍ରଦେଶ, ରାଜ୍ୟ ଦେଖି ସବୁ ଧନ ଆମ ଦେଶ ଭାରତ ଅଖଣ୍ଡ ଭୂଖଣ୍ଡର ଅଧିକାରୀ ହୋଇଥିଲେ ମଧ୍ୟ କେତେ ଗୁଡ଼ିଏ ପ୍ରଦେଶ ରହିଛି ଭାରତରେ। ହେଲା, ରାଜ୍ୟ ଯେମିତି ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ପ୍ରତ୍ୟେକ ରାଜ୍ୟ ରହିଛି କେତେ ଗୁଡ଼ିଏ ପ୍ରଦେଶ। ସେହି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ତାରି ଭିତରେ ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ ରହିଛି।
ସେପରି ସ୍ଥଳରେ କ'ଣ କରିବା ନା ସେପରି ସ୍ଥଳରେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି। କୁମାରିକା କେଉଁଠି? ଆମ ଭାରତ ଉପରେ ରହିଲା, ଉତ୍ତର ରହିଲା ହିମାଳୟ, ଦକ୍ଷିଣ ରହିଲା କନ୍ୟାକୁମାରୀ ହେଲା। ସେଇଥିପାଇଁ କୁହାଯାଇଛି କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ଏଇ ଯେଉଁ ବିବାଦ ରହିଛି ଆମ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର ହୋଇ ପଡ଼ିଛି। କେତେ ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ ରହିଛି, ତା ଭିତରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ ରହିଛି। ସେହିପରି ସ୍ଥଳରେ ଯଦି ଆମେ ଦେଖିବା କୁମାରିକାର ହିମାଳୟ ସହିତ ଯେଉଁ ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ଆମର ସାହସ ପାଉ ନାହିଁ। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଯେତେବେଳେ କ'ଣ ହେଉଥିଲା ନା ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ କ'ଣ ଥିଲା? ସ୍ୱାତନ୍ତ୍ର୍ୟ ଥିଲା। ସ୍ୱାତନ୍ତ୍ର ଥିଲା ମାନେ କ'ଣ? ସ୍ୱାତନ୍ତ୍ର ମାନେ ପାର୍ଥକ୍ୟ ଥିଲା, ସ୍ୱାଧୀନତା ଥିଲା ଅନେକ ବିଷୟରେ। ଯାତାୟାତର ଏତେ ସୁବିଧା ନଥିଲା, ଯାତାୟାତର ଏତେ ପିଚୁ ରାସ୍ତା ନଥିଲା, କଚା ରାସ୍ତା ଥିଲା, ଗମନାଗମନର ସୁବିଧା ନଥିଲା ହେଲା, ସବୁ ସ୍ୱାସ୍ଥ୍ୟର ଏତେ ଉନ୍ନତି ହେଇନଥିଲା, ସବୁ ପ୍ରକାର ହେଲା। ତ ଯାତାୟାତର ଏତେ ସୁବିଧା ନଥିଲା। ଗୋଟେ ପ୍ରଦେଶ ବନ ଜଙ୍ଗଲ ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା ହେଲା। ଏବେ ଯେଉଁ ଘର ଦ୍ୱାର ଭର୍ତ୍ତି ହେଇଗଲାଣି ଆଉ ଜଙ୍ଗଲ ସଂଖ୍ୟା କମିଗଲାଣି, ଗୋଟେ ପ୍ରଦେଶ କ'ଣ ଥିଲା? ବନ ଜଙ୍ଗଲ ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ରହିଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। କିନ୍ତୁ ବିଶେଷତଃ କ'ଣ? ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆମର ଭାରତର ମୂଳ ଆର୍ଯ୍ୟ ସଭ୍ୟତା କ'ଣ ଥିଲା ନା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ, ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ଥିଲା। ଆର୍ଯ୍ୟ ଋଷିମାନେ ବୁଝିପାରିଥିଲେ ଭାବ କ'ଣ? ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି ମାନେ କ'ଣ? ଏକମାତ୍ର ପନ୍ଥା ଥିଲା। ମାନବ ଆକୃତି ପ୍ରକୃତିରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ। ମଣିଷ ଆକୃତି ପ୍ରକୃତିରେ ଭିନ୍ନ ହୋଇପାରେ, ଅଲଗା ହୋଇପାରେ ହେଲା, ଭିନ୍ନ ଜଳବାୟୁରେ ବଢ଼ିପାରେ। ଆମର ଏଠି ଦେଖେ, ଏଠି ଆମର ଜଳବାୟୁ ଏବେ ଯେଉଁ କ'ଣ ଅଛି, ଏଇଠି ଆମର ହିମାଳୟ କହୁଛି କ'ଣ କାଶ୍ମୀରରେ ବରଫ ପଡ଼ିଲା ବେଳକୁ ଏଠି ଖରା ହେଉଛି, ବର୍ଷା ଏଠି ଏବେ ଦେଖିଲୁ କାଲି ଘଡ଼ଘଡ଼ି ବର୍ଷା, ଏଠି ବର୍ଷା ହେଇନି, ସେଠି ବର୍ଷା ହେଉଥିଲା। ଜଳବାୟୁ ସବୁ ଜାଗାରେ ଅଲଗା ଅଲଗା, ଭିନ୍ନ ଜଳବାୟୁ। ତ ମଣିଷ ଭିନ୍ନ ଆକୃତି ପ୍ରକୃତିରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ। ତେବେ ତା'ର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ ନା ଚିନ୍ତାରେ ନା ସଭ୍ୟତାରେ ହେଲା। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। ଉପନିବେଶ ମାନେ କ'ଣ? ବିଦେଶରୁ ଯେଉଁମାନେ ଆସିଥାନ୍ତି ଏବଂ ଆବାସଭୂମି ମାନେ ବାସସ୍ଥଳୀ କରି ପକାଇଥାନ୍ତି ହେଲା, ବିଦେଶସ୍ଥ ଆବାସଭୂମି ଉପନିବେଶ। ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, କେତେ ଲୋକ ଆସିକି ବସବାସ କରିକି ଯାଇଛନ୍ତି, କେତେ ଦେଶରୁ। ପର୍ତ୍ତୁଗୀଜ ମାନେ ଆସିଥିଲେ, ଦ୍ରାବିଡ଼ ମାନେ ଆସିଥିଲେ ହେଲା, ତାପରେ କ'ଣ ଇଂରେଜମାନେ ତ ଆସିକି ରହିଛନ୍ତି, 200 ଉପର ବର୍ଷ ରହିକି ଯାଇଛନ୍ତି ହେଲା। ତ ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ପରାଧୀନ ଅବସ୍ଥାରେ ଥିଲା, ସେଇ ସମୟରେ କ'ଣ ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଥିଲା। କ୍ରମେ ସୁରସେନ ଓ ମହାରାଷ୍ଟ୍ର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା ହେଲା। ତାପରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ମାତ୍ର ସଂସ୍କୃତ ଭାଷା ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ରଖିଛି। ବହୁତ ଲୋକ ଆସିଛନ୍ତି, ବିଭିନ୍ନ ଜାତିର ଲୋକ ଆସିଛନ୍ତି, ବିଭିନ୍ନ ଦେଶରୁ ଆସିଛନ୍ତି, ବିଭିନ୍ନ ସଭ୍ୟତାର ଲୋକ ଆସିଛନ୍ତି ହେଲା। ସୁରସେନ ମହାରାଷ୍ଟ୍ର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଥିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ମାତ୍ର ସଂସ୍କୃତ ଭାଷା ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ମଧ୍ୟ ରଖିଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ଦ୍ରାବିଡ଼ମାନେ ଯେତେବେଳେ ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା, ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ଯେତେବେଳେ ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା, ଜିତିଲା କିଏ? ଆର୍ଯ୍ୟ ସମାଜ ଜିତିଲା ହେଲା। ତ ସେମାନେ କ'ଣ କଲେ? ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ, ଆର୍ଯ୍ୟ ସଭ୍ୟତାକୁ ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକ ବେଳକେ ମିଶିଗଲେ। ଯେତେବେଳେ ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା, ତ କାହାର ହେଲା? ଜିତ୍ କାହାର ହେଲା? ଆର୍ଯ୍ୟମାନଙ୍କର। ଯାହାଫଳରେ ସେମାନେ କ'ଣ କଲେ? ଦ୍ରାବିଡ଼ମାନେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ, ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମ ସ୍ୱରୂପ କ'ଣ ହେଲା ନା ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି। ନଷ୍ଟ ହୋଇକି ବି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି। ପ୍ରାଦେଶିକ ମାନେ କ'ଣ? ପ୍ରଦେଶ ବିଷୟକ, ପ୍ରଦେଶରୁ ଜାତ, ପ୍ରଦେଶରେ ନିବଦ୍ଧ
ହେଲା ପ୍ରାଦେଶିକ ସ୍ୱାତନ୍ତ୍ର ଧୀରେ ଧୀରେ ନଷ୍ଟ ହୋଇଯାଉଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି ନା ବରଂ ପ୍ରତ୍ୟେକ ପ୍ରଦେଶରେ ସତ ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର ସୃଷ୍ଟି ହେଉଛି। ଯାତାୟାତର ସୁବିଧା ହୋଇଅଛି, ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ଗୋଟେ ପ୍ରଦେଶରେ କେବଳ ଆମ ଓଡ଼ିଶାରେ କେବଳ ଖାଲି ଓଡ଼ିଆ ଜାତି ଅଛନ୍ତି। ହିନ୍ଦୁ ମୁସଲିମ ଶିଖ ଇସାଇ ସବୁ ପ୍ରକାର ଜାତି ରହିଛନ୍ତି ହେଲା। ହିନ୍ଦୁ ମୁସଲିମ ଶିଖ ଇସାଇ ଖ୍ରୀଷ୍ଟିଆନ ସବୁ ପ୍ରକାର ଜାତି ଅଛନ୍ତି ହେଲା। ତ ଗୋଟେ ଆମ ଏବେ ଯେଉଁ ଯାତାୟାତର ସୁବିଧା ଆଗରୁ ନଥିଲା, ଏବେ ଯାତାୟାତର ସୁବିଧା ହୋଇଅଛି। ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ମଧ୍ୟ ବଢ଼ିଅଛି ହେଲା। ସବୁ ପ୍ରଦେଶ ସହିତ ଆଉ ଗୋଟେ ପ୍ରଦେଶ ସହିତ ଆଉ ଗୋଟେ ପ୍ରଦେଶ ସମ୍ପର୍କ ନିବିଡ଼ ହୋଇଛି ନା ହେଇନି। ଯାତାୟାତର ସୁବିଧା ବଢ଼ିଲା, ସମ୍ପର୍କ ନିବିଡ଼ ହେଲା। ଏକ ପ୍ରଦେଶର କେବଳ ଏକ ଜାତୀୟ ଲୋକ ଆଉ ଏବେ ଗୋଟେ ପ୍ରଦେଶରେ ନାହାନ୍ତି। ନାନା ବର୍ଣ୍ଣ ନାନା ଧର୍ମ ସମାଜର ଲୋକେ ଗୋଟିଏ ସ୍ଥାନରେ ବସବାସ କରୁଛନ୍ତି। ସେମାନେ ନିଜ ନିଜର ଭାଷା ଭାବ ବ୍ୟବହାର ରୀତିନୀତି ସମାଜ ସାହିତ୍ୟ ଇତିହାସ ସବୁକୁ ସଙ୍ଗେ ଘେନି ଆସୁଅଛନ୍ତି। ଗୋଟେ ପ୍ରଦେଶରେ ବିଭିନ୍ନ ସମାଜର ଲୋକ ବାସ କରୁଛନ୍ତି। ନାନା ବର୍ଣ୍ଣ ଧର୍ମ ସମାଜର ଲୋକ ଗୋଟେ ଜାଗାରେ ରହୁଛନ୍ତି। ସେମାନେ ନିଜ ନିଜର ଭାଷା ହେଉ, ତାଙ୍କର ଭାଷା ଅଲଗା ହେଇଥାଉ, ଭାଷା ଭାବ ବ୍ୟବହାର ରୀତିନୀତି ସମାଜ ସବୁ ଅଲଗା ହେଇଥିଲେ ମଧ୍ୟ ସବୁଟାକୁ ସେମାନେ ସାଙ୍ଗରେ ଘେନି ଆସୁଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ସେମାନେ ପ୍ରସ୍ତୁତ ନୁହନ୍ତି। ସେମାନେ କେବେ ଛାଡ଼ି ପାରିବେନି। ଆମେ ଆମ ଭାଷାକୁ ଛାଡ଼ି ରହିପାରିବା, ଆମ ଧର୍ମକୁ ଛାଡ଼ି ରହିପାରିବା ହେଲା। ତ ଆମ ରୀତିନୀତିକୁ ବଦଳାଇ ପାରିବାନି। ତାହା ସବୁ ସେମାନେ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ଆମେ ମଧ୍ୟ ଛାଡ଼ିପାରିବା ନାହିଁ।